नमस्कार, जय जगन्नाथ। आशा करुच्छ आपने समस्त बहुत बढ़िया थे। आज नुआ ब्लग को आपको बहुत सारा स्वागत। आज ब्लग्रे आपने देखा पाए मनीष पूरा रात दुईटे कमी पगल भाया हो जाइए। पगल भाया मैंने मनीष मैंने रात निद्रा हेल्ला ओबियसली भोक हम भोक हेल्ले आते जिन आड़ सड़ खाया पड़े ना। आम राति जेहेतु प्रथमेश रात चाहूँ रातिर अर्डर करके आम कौन खाऊ आज भिडियो देखी। आ तो प्रथमेश सेठी तार चल नाटक टीवी देखुची मत बिल्कुल टीवी देखे दौनी ता चक्कर में किसी टीवी भी देखुनी आई शोला बेले मुझे जहाँ देखुची। तो आज ब्लॉग टी स्टार्ट आप देखते भल लगे निहती भाव में अगर सेयार करेंगे आपण मैंने शेष जाए कि ब्लॉग देवे कारण शेष आज ब्लॉगटा बहुत भल अच्छी रेसीपी अच्छी ता सहित टे ट्विस्ट अच्छी सब प्रकार मिसे मसे गोल घंटा वीडियो हो तो वीडियो को शेष जाए देखिए। आगे आ गए मस्त ब्लॉग आने गोटे जो ब्लॉगटा को बहुत जन वेट करते समस्ते कहते तो मुझे पकई नी आग को आसूची मैंने ये ब्लॉग पर आसो से ब्लॉगटा तो जदि देखा चाहती से कोई ब्लॉग आसो तो आपति भाव चैनल को सब्सक्राइब कर दिंतु अन्य मानक शेयर करूँ ढेर सारा आपण मानक भल पाइवा दिंतु। तो चलते स्टार्ट कर आज डेली ब्लॉग राति दीटारे आम ये आइसक्रीम खाऊ कारण आम मुंड सब खराब हो जाए राति क्या प्रथम समा शोलानी कौन करूँ तो भोक जोर लगला खाई सारू तो आइसक्रीम बस खाऊ कौन करूँ आम भी ता सहित छोट पिला जाऊँ क्या आइसक्रीम थंडारे खाइले देह खराब हम तथापि आम मैंने खाऊ कौन करूँ। आइसक्रीम तो बहुत भल लगे बाकी खरा दिन शीत दिन क्या भल लगे कि आम मैंने बस खाऊ मुझे आइसक्रीम देदेली एवं मुसिकली खायापे मुझे एमती खाऊ से जमा आज रात सब आइसक्रीम डबाटा मुँह एकुटिया खाई सारीदेवी भगवान एमती आम हो रात बेला प्रथमेश भी आम तो आमर मगा है कि फ्रूट्स प्रथमेश सी भी खाऊ तार कमला बहुत प्रिय आजापाई महावीर पाखे पूजा हुए कदमी ग्रेप्स बाबा खाइब तुम खाइब खाइब धन खाइब गुगु खीर आज आम खीर आणी जो लोकटा दिए से आज देलानी तो ऑर्डर करने पड़ा से खीर आलुटा आलु सर जाइला बाबा आसीगला तुम फ्रूट्स आसीगला तो मुझे देवी आगे गले खाइब मो कौन भूल मो धन कौन है बाबार मो बाबाटार कौन है कि कौन है कहीं प्रथम कान दादा मुझे देना आम प्रथम कहला कहला मत दे दि मुझे नहीं कि जी टिक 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 टी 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 केमी मुह बुले केमी मुह बुले तार इच्छा चार बुल बांधे तार रोल पूरा आम देशी मटन मैंने पणस कठा तरकारी कसा करी पणस को देखो ये सैज रटि नहीं आलु दीटा को जो जिनस आलु जो सब जिनस मिसब सी आलु मिसले ही तार टेस्ट बढ़िया आसो तो ये पिज काटि नहीं रसुण अदा आदि टे जीरा पड़ो लंका पड़ो पेस्ट मानने बाटि नेबी पिज ठीक गोटे पिज काटि नहीं टे आम जो लुण हलदी टी सीझेद कारण पणसटा बहुत मानने टे टाण थाए तो कसार सीझन तो टे सीझेप पड़ो पकईने तो लुण हलदी पक सीटी देने कड़ई गरम हो गलानी मुझे सोरस तेल पकई तो ये पिज गोटे काटी ताकू पकई नौ पिज को टी हालाका हालाका कर भाजी नवा आज सोरस तेल आम आज कौन बणस कटा तरकारी हम सोरस तेल जिस तरकारी कै तो सोरस तेल मत कर भल लगे सोरस तेल बास्नाटा ही गोटे अलग प्रकार थाए तो ये पिज आम हालाका हालाका भाजी आसलानी इधर आम टमाटो गोटे पकईने ताको भलसे भाजी नवा आउ भॉइस ओवर एवं दौर प्रथमेश तार कार्टून देखुची तो से भॉइसटा भी आपको आसो तो यहाँ को इग्नोर करेंगे
ତ ଏଠି ଟିକେ ଟମାଟୋ କଷି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ଜିରା ଲଙ୍କା ପେଷ୍ଟ ଦେଇଦେଲି, ତାକୁ ଏବେ ଭଲ କରି କଷି ନେବା। ତରକାରୀଟା ବିଶ୍ୱାସ କରିବେନି ଏତେ ଟେଷ୍ଟି ହେଇଥିଲା, ମାନେ ବହୁତ ବଢ଼ିଆ ହେଇଥିଲା। ଖାଲି ବନେଇଛି ବୋଲି ନାହିଁ, ଏମିତି ପ୍ରୋସେସ୍ରେ ବନେଇବେ ଦେଖିବେ ଘରେ ବଢ଼ିଆ ଲାଗିବ। ପଣସ କଟା ତରକାରୀ ତ ସାଧାରଣତଃ ବହୁତ ଭଲ ଲାଗେ ଖାଇବା ପାଇଁ। ଏଠି ମୁଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକିଏ ମଟନ ମସଲା, ଆଉ ଟିକିଏ ଆମର ଡାଲଚିନି ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ସବୁ ମସଲା ପକାଇକି ଏବେ ତାକୁ ଭଲସେ ଆମେ ଗୋଳେଇ ନେବା। ତ ଏଠି ଆମର ସିଝେଇବା ପାଇଁ ଦେଇଦେଇଥିଲି ପଣସ ଆଉ ଆଳୁକୁ, ମୁଁ ଗୋଟେ ସିଟି ଦେଇଥିଲି। ତ ଟିକିଏ ହାଲକା ସିଝିଗଲେ କଷିଲା ବେଳକୁ ଆଉ ବେଶୀ ଟାଇମ୍ ଯିବନି, ନହେଲେ ପଣସଟା ଟିକିଏ ଟାଣ ନା, ତ ସିଝିବା ପାଇଁ ବହୁତ ସମୟ ଲାଗିବ। ଏଠି ମୁଁ ତାକୁ ସିଝେଇ ନେଲି। ତ ଏବେ କ'ଣ କରିବା, ମସଲାକୁ ଭଲ କରି କଷି ନେବା। ଦେଖନ୍ତୁ ମସଲାଟା କଲର୍ଟା କେତେ ବଢ଼ିଆ ଆସିଛି, ଆଉ କିଛି ଆମର ଜିନିଷ ଆଡ଼୍ ହେଇନି। ଯେତେ ମାନେ ଦେଶୀ ଷ୍ଟାଇଲ୍ରେ କରିବା ସେତେ ତରକାରୀଟାର ଟେଷ୍ଟ ସେତେ ଭଲ ଆସିବ। ଆଡ଼ୁସାଡ଼ୁ ପୁଳେଇ ପକାଇଲେ ତା'ର ଟେଷ୍ଟ ଖରାପ ହେଇଯିବ। ତ ଏଠି ମୁଁ ସବୁ ଯେଉଁ ପଣସ ଆଳୁକୁ ପକାଇ ନେଲି ମସଲା କଷିକି, ଆଉ ପାଣି ଦେଇଛି କାହିଁକିନା ଟିକିଏ ଫୁଟିବା ପାଇଁ ଟାଇମ୍ ଲାଗିବ। ତ ଏଠି ଭଲସେ ଆମର କିଛି କେତେ 15-20 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଘୋଡ଼େଇଦେବା। ତ ସେ ତା'ର ଧୀରେ ଧୀରେ ଫୁଟିକି ହେଇଯିବ ତରକାରୀ। ତ ପଣସ କଠାର କଲର୍ ଦେଖନ୍ତୁ, ଆମର ବେଶୀ ତେଲ ବି ପଡ଼ିନି, ହାଲକା ଅଳ୍ପ ତେଲରେ ହେଇଛି, ନହେଲେ ତେଲ ଦେଖାଯାଇଥାନ୍ତା। ଆକ୍ଚୁଆଲି ଆଇଁଷଟା ଯେତେବେଳେ କରିବେ ତେଲ ଦେବେ, ଏମିତି ତରକାରୀ ପତ୍ରରେ ତେଲ କମ୍ ହେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଠି ଦେଖନ୍ତୁ ଆମର ତରକାରୀ ହେଇଯାଇଛି, ପଣସ କଷା ତରକାରୀ ଆଉ ମାନେ କଠା ତରକାରୀକୁ ଆମର ରୁଟି ହଉ ଭାତ ହଉ ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଯଦି ଆମର ଏ ରେସିପି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଯେହେତୁ ଆମର ଡେଲି ବ୍ଲଗ୍ରେ ହିଁ ଆଡ଼୍ ହେଉଛି ରେସିପି, କାରଣ ମୋର ଦିନଭରି କାମ ଭିତରେ ହିଁ ମୁଁ ତ କରୁଛି ନା, ମାନେ କ'ଣ ରୋଷେଇବାସଠୁ ଆରମ୍ଭ କରି ସବୁ। ଏଠି ତ ତରକାରୀ ପୁରା ହେଇଯାଇଛି ଆମର, ତ ଏବେ ଆମେ ଭାତରେ ବି ଟିକିଏ ଖାଇବୁ, ଆଉ ଯଦି ବଳିଲା ତ ରାତିରେ ରୁଟିରେ ଖାଇବୁ, କାହିଁକିନା ମୋତେ ପଣସ କଟା ରୁଟିରେ ଖାଇବା ପାଇଁ ବହୁତ ଭଲ ଲାଗେ କଷାଟା। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆଉ ଆଜିର ଭିଡ଼ିଓରେ ତ ମୁଁ କହିଛି ନା ମୁଁ କ'ଣ ଆଙ୍କ ପାଇଁ କ'ଣ ମଗେଇଛି, ମୋ ହଜବେଣ୍ଡଙ୍କ ପାଇଁ ଯାହା ମଗେଇଛି ତ ସେଇଟା ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ। ତ ଆପଣମାନେ ପୁରା ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ଆଜି ପଣସ କଠା ତରକାରୀ ହେଇଯାଇଛି, ମୁଁ ଏବେ ବଢ଼ାବଢ଼ି କରିଛି, ଖାଇବୁ ଆଉ ଖାଇବି, ମୁଁ ଏକା ଖାଇବି, ସେ ତ ନାହାନ୍ତି, ମୁଁ ଏକା ଘରେ ଖାଇବି। ତ ଏଇଟା ଦେଖନ୍ତୁ ଗୋଟେ ଆଣିଥିଲି ଅନଲାଇନ୍, ଓହୋ ଏଇଟା ଆମର ବାହାଘରର ଗୋଟେ ଫଟୋ ଲାଗିଛି ଆଉ ତାଙ୍କର ଗୋଟେ ଫଟୋ ଲାଗିଛି। ମୁଁ ରେଡ଼୍ କଲର୍ ମଗେଇଥିଲି, ବାକି ଏ କଲର୍ କେମିତି ଆସିଲା ମୁଁ ଜାଣିନି, କିନ୍ତୁ ମୁଁ ରେଡ଼୍ କଲର୍ ମଗେଇଥିଲି, ନାଲି କଲର୍ଟା ବହୁତ ଭଲ ଲାଗେ ନା। ତ ଦେଖିଲା ଏ କଲର୍ ଆସିଛି, ଆଉ ମୁଁ ରିଟର୍ନ କଲିନି। ତ କିଛି ଅନଲାଇନ୍ ଅର୍ଡ଼ର୍ କରିଛି, ଦେଖେଇବି ଆପଣମାନଙ୍କୁ କାହା ପାଇଁ କରିଛି କ'ଣ କରିଛି, ସବୁ ସେୟାର କରିବି ଆଜିର ଭିଡ଼ିଓରେ। ଆଉ ସେତେ ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଗୋଟେ ସବସ୍କ୍ରାଇବ୍ ଗୋଟେ ଯେତେବେଳେ ଗୋଟେ କି ସବସ୍କ୍ରାଇବର୍ ଆସନ୍ତି ବା ଫ୍ୟାମିଲିରେ ଆଡ଼୍ ହୁଅନ୍ତି ୟୁଟ୍ୟୁବ୍ ଫ୍ୟାମିଲିରେ, ବହୁତ ଖୁସି ଲାଗେ। ତ ଆପଣମାନେ ଟିକିଏ ଦୟାକରି ଚ୍ୟାନେଲ୍ ଟିକିଏ ସବସ୍କ୍ରାଇବ୍ କରିଦେବେ, ଆଉ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ମୁଁ ଚାଲିଲି ଖାଇଦେବି, ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି କ'ଣ ପ୍ରଥମେ ତ ତା'ର ଶୋଇଛି, ମୁଁ ବଢ଼ାବଢ଼ି କରି ଖାଇନି, ଆଉ ସେ ଉଠିଯିବ ଯଦି ମୋତେ ପୁଣି ଖୁଆଇ ଦେବନି। ଖାଇସାରିଲେ ଅଲଗା କିଛି କାମ କରୁଥିଲେ, ହଁ ସେ ହଇରାଣ କଲେ କିଛି ନାହିଁ। ତ ମୋତେ କାଲି ରାତି ନିଦ୍ରା ହେଇକି, କାରଣ ପ୍ରଥମେ କାଲି ଖେଳିଲା ଖେଳିଲା ରାତି ଲେଟ୍ରେ ପୁରା ଶୋଇଲା, ପୁରା ଡେରିରେ ଶୋଇଛି, କାଲି 3:30 ସୁଦ୍ଧା ଶୋଇଲା, ଉଠିଲା ପୁଣି ସକାଳୁ ଉଠିଲା, ଭୋର ଉଠିଲା, ଭୋର ଉଠି ପୁଣି ତା'ର ଚଲାଇଲା, କେଁ ଚଲାଇଲା, ପୁଣି ସକାଳୁ ଉଠି କାଇଁ କାନ୍ଦିଲା, ଆଜି ସୁଦ୍ଧା କ'ଣ ସ୍ୱପ୍ନ ଫପ୍ନ ଦେଖିକି ପୁରା କାନ୍ଦିଲା। ମୁଁ ଆଜି ଭଲସେ ଶୋଇନି, ମୋତେ ପୁରା ମୁଣ୍ଡଟା ନିଶ୍ଚିନ୍ତ ଆଜି 4 ମାନେ ସନ୍ଧ୍ୟାବେଳକୁ ବିନ୍ଧିବ, କାରଣ ଶୋଇଆ ହେଇନି, ଦୁଇପରେ ବି ଶୋଇପାରିବିନି, ଦୁଇପରେ ବ୍ଲଗ୍ କରିବି, ଏଡ଼ିଟିଂ କରିବି, ଆଉ ଦୁଇପରେ ଶୋଇ ହେବନି। ହଉ ଛାଡ଼ନ୍ତୁ, ଦେଖିବା ପରିଶ୍ରମ କରିବା, ଯେ ପରିଶ୍ରମ ଫଳ ବହୁତ ଭଲ ଲାଗେ ଯେତେବେଳେ ମିଳେ। ତ ଚାଲି ଖାଇନି, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମର ଖାଇବା ପିଇବା ସରିଲା, ତ ଇଗ୍ନୋର କରିବ, ମୁଁ ଆଜି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନା ଆଜି, କାରଣ ମୁଁ ପ୍ରଥମେ ସବୁ ଶୋଇଛି, ମୁଁ କହିଲେ ଏଇ ଟାଇମ୍ରେ ଭିଡ଼ିଓ କରିଦେବି। ଆଜି ମୁଁ କ'ଣ କରିଥିଲି ନା, ଟିକିଏ କବର୍ଡ଼ ଗୁଡ଼ାକ ସବୁ ଅଳ୍ପ ଅଳ୍ପ କରି ସଜାଡ଼ୁଛି, ଏକାବେଳେ ତ କରିବା ସମ୍ଭବ ନୁହଁ, ଛୋଟ ଛୁଆକୁ ରଖି ଟିକିଏ ଟିକିଏ କରି କଲାବେଳକୁ ତା ଦେହରେ ରୋଷେଇ ରହିଲା, ତା'ପରେ ଡ୍ରେସ୍ ପଟା ସଫାସଫି ଶୁଖାଶୁଖି ସିଏ ସବୁ ଗୋଟେ ପ୍ରକାର କାମ, ଆଉ ଏମିତି ଛୋଟ ମୋଟ କାମ ମୁଁ ତା ଭିତରେ ଆଜି କିଛି କରିନି। ତ ମୁଁ ଆଜି ସବୁବେଳେ ଅନଲାଇନ୍ ଅର୍ଡ଼ର୍ କରେ, ସପିଂ କରେ, ଯେତେବେଳେ ପ୍ରଥମେ ସେଟା କରେ, ମୋର କିଛିଟା କରେ, ଘରର କରେ, ତାଙ୍କ ପାଇଁ ବି କରେ, କିନ୍ତୁ ଆଜି ତାଙ୍କ ପାଇଁ କେବଳ ତାଙ୍କର ହିଁ କେବଳ ଦେଖା ହେବ, ମୁଁ ସେଇଟା
ମୋ ନିଜର ପଇସାରେ କରିଛି, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଏମିତି ନାହିଁ ଯେ ଖାଲି ବଡ଼ ବଡ଼ ଦାମିକିଆ ଗିଫ୍ଟ ଦେଲେ ହିଁ ସେଇଟା କାଉଣ୍ଟ ହେବ। ଭଲ ପାଇବା ସ୍ନେହରେ ଯାହା ଦେବ ସେ ଗୋଟେ ଛୋଟ ଜିନିଷ ହେଲେ ବି ସେଇଟା ବହୁତ ବଡ଼ କଥା। ତ ମୁଁ କିଛିଟା ଅର୍ଡ଼ର କରିଛି, ଆପଣମାନଙ୍କ ସହିତ ସେୟାର କରିବି, ଖୁସିରେ ସେୟାର କରୁଛି। କାରଣ ମନେ ରଖିବେ ଜୀବନରେ ଯାହା ବି କୁ ଯାହା ଦିଅନ୍ତୁ ଗୋଟେ ଛୋଟ ଜିନିଷଟେ ବି ଦେଲେ ଗୋଟେ ଦିଲ ଖୁସି କରିକି ଦେବେ ନା, ତ ସେ ଯିଏ ନବା ଲୋକଟା ବି ତା ମନରେ ବି ଗୋଟେ ଖୁସି ଜାଗ୍ରତ ହେବ, ମାନେ ଖୁସିଟା ମାନେ ସେ ଅନୁଭବ କରିପାରିବେ। ଆଉ ଯେତେ ଦାମିକିଆ ଗିଫ୍ଟ ଦିଅନ୍ତୁ ଯଦି ମନରୁ ଗୋଟେ ଖୁସି ନଥିବ ଖାଲି ଦେଖେଇ ହେବା ପାଇଁ କି ମାନେ ଗୋଟେ ଏମିତି ଗୋଟେ ଦେଇଦେଉଛି ଦେଇଦେଉଛି ସେମିତି ହେଲେ ଯିଏ ନେଇଥିବ ତାକୁ ବି ଇଚ୍ଛା ହେବନି କେବେ ୟୁଜ୍ କରିବା ପାଇଁ। ତ ଆସନ୍ତୁ ଷ୍ଟାର୍ଟ କରିବା। ଆଜି ସେ ନଥିଲେ, ସକାଳେ ନଥିଲେ, ତ ସେ ମୁଁ ଠାକୁରଙ୍କୁ ଡାକିଲି କିନ୍ତୁ ସିଏ ନଥାନ୍ତୁ ସେଇ ଟାଇମ୍ରେ ସବୁ ଆସୁ, କାରଣ ତାଙ୍କ ସରପ୍ରାଇଜ୍ କିଛି ରହିବନି। ଏବେ ଦେଖିବେ ଏଇ ଏଇ ଟି ସାର୍ଟଟା ପୁରା ସମସ୍ତେ ପ୍ରାୟ ପିନ୍ଧୁଛନ୍ତି ଦେଖିଥିବେ। ତ ତାଙ୍କ ଯଦି ଭଲ ଲାଗିବ ରଖିବେ, ନହେଲେ ରିଟର୍ଣ୍ଣ କରିଦେବି, କିଛି ନାହିଁ। ତେଣୁ ସେ ଆସନ୍ତୁ, ଏଇଟା ମୋତେ ତ ବହୁତ ଭଲ ଲାଗିଲା। ଏଇଟା ମୁଁ ପ୍ରାୟ ସମସ୍ତଙ୍କୁ ଦେଖିଛି ପିନ୍ଧିବା, ସେଲିବ୍ରିଟିମାନେ ବି ପିନ୍ଧୁଛନ୍ତି, ଓଡ଼ିଆରେ ଯେଉଁମାନେ ଅଛନ୍ତି କ'ଣ ବହୁତ ବହୁତ ଯେଉଁ ଇନଷ୍ଟାରେ ବି ଯେଉଁମାନେ ଭିଡ଼ିଓ ବନାନ୍ତି, ମୁଁ ପ୍ରାୟ ବହୁତ ଭଲ ଭଲ ସବୁ ଇନଷ୍ଟାରେ ଯେଉଁମାନେ ଭିଡ଼ିଓ ବନାନ୍ତି କି ୟୁଟ୍ୟୁବ୍ ବ୍ଲଗର୍ ଗୁଡ଼ାକ ଦେଖିଥିଲି, ତ ମୋତେ ସେମାନେ ଭଲ ଲାଗୁଥିଲା, ପିନ୍ଧିଥିଲେ ସବୁ ଭଲ ଲାଗୁଥିଲା। ଏଇଟା ମୋତେ ଭଲ ଲାଗିଲା, ମୁଁ ଏଇଟା ଅନଲାଇନ୍ ଏଇଟା ଅର୍ଡ଼ର୍ କରିଛି ତାଙ୍କ ପାଇଁ, ଦେଖିବେ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କହିବେ। ତ ମୁଁ ଲାଇଟ୍ କିଛି ପକେଇନି, ମୁଁ ସେମିତି କରୁଛି ଭିଡ଼ିଓଟା। ଏଇଟା ଗୋଟେ ଏଇଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି, ଏଇଟା ବି ଗୋଟେ ମୁଁ ଜାଣିଛି ସେ ସାଙ୍ଗେ ସାଙ୍ଗେ ଆକୁ ଘାଣ୍ଟି ଦେବାକୁ ସେ ରଖିବେ ନାହିଁ, କେବେ ବି ଭଲ ନୂଆ ଡ୍ରେସ୍ ରଖନ୍ତିନି। ମୁଁ ସେଥିପାଇଁ ମୁଁ ଯେତେବେଳେ କୁଆଡ଼େ ଯିବାର ଥାଏ ମୁଁ ଆଗୁଆ କିଣିକି ରଖିଦେଇଥାଏ। ଏଇଟା ଆଉ ତାଙ୍କ ପାଇଁ କେମିତି ପ୍ୟାକ୍ ହେଇଛି ମୁଁ ଖୋଲିପାରିବି। ପ୍ୟାଣ୍ଟ ସେ ଯେ କୁଆଡ଼େ ବାହାରକୁ ଗଲେ ତ ସେ ଜିନ୍ସ ସବୁବେଳେ ପିନ୍ଧିକି ଯିବା ବି ସମ୍ଭବ ନୁହଁ, ମାନେ ଜିନ୍ସଟା ଏତେ କମ୍ଫର୍ଟେବଲ୍ ଲାଗେ। ତ ଏଇ ପ୍ୟାଣ୍ଟଟା ଏଇଟା ଗୋଟେ ମଗେଇଛି, ଟ୍ରାକ୍ ପ୍ୟାଣ୍ଟ ପ୍ରଥମେ ଉଠିବ, ଉଠିଲା ଉଠିଲା ଏଇଟା। ଏଇଟା ପୁରା ବ୍ଲାକ୍ ଅଛି ଆଉ କପଡ଼ା କ୍ୱାଲିଟି ମସ୍ତ ଅଛି, ପୁରା ମୋଟା କପଡ଼ା। ଆଉ ଏଇଟା ବି ଦେଖନ୍ତୁ, ଏଇଟା ସେମ୍ ଅଛି, ତ ମୁଁ ଭାବୁଛି ତାଙ୍କୁ ଭଲ ଲାଗିବ ଆଉ ସେ ଆଜି ଆସିଲେ ଦେଖିବେ ଘାଣ୍ଟିବେ ପିନ୍ଧିବେ। ତ ବାପା ଆସିଲେ ଆଜି ଘାଣ୍ଟିକି ପିନ୍ଧିବେ, ହଁ କି ନାହିଁ?